କବିତା ଅଶ୍ରୁ ଓ ସ୍ୱାଦ। ତୁମେ ଗର୍ଜମାନ ଫେନୋଦ୍ଗାରୀ ଜଳପ୍ରପାତ ନୁହେଁ। ତୁମେ ଗର୍ଜମାନ ଫେନୋଦ୍ଗାରୀ ଜଳପ୍ରପାତ ନୁହେଁ। ତୁମେ ସହରତଳି ରାସ୍ତା କଡ଼ର ପାଣିକଳ, ଯାହା ପାଖରେ ସ୍ତ୍ରୀ ପିଲା ଦଳ ଦଳ ହାଣ୍ଡି ମାଠିଆ ବାଲ୍ଟି ଘରା ଧରି ଠିଆ ଧାଡ଼ି ମାରି। ବାଲ୍ଟିରେ ପାଣି ଝରେ ଧୀରେ ଅତି ଧୀରେ। ବାଲ୍ଟିରେ ପାଣି ଝରେ ଧୀରେ ଅତି ଧୀରେ। ଟପ୍ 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 ମୃଦୁତାନ। ବାଲ୍ଟି ଉଠୁଛି ପୁରୀ, ପାଣିର ଫୋଟକା ଫାଟେ ତା ଉପରେ ଇନ୍ଦ୍ରଧନୁ। ପ୍ରତିଫାଳେ ଚିରା ଫ୍ରକ୍ ପିନ୍ଧୁଥିବା ହସକୁଡ଼ି ଝିଅଟିର ଓଦା ଓଦା ଉଦାସ ମୁହଁରେ। ତମେ ଟିକିଏ ରଙ୍ଗ, ସ୍ୱରର ଆଭାସ, କ୍ଷୀଣ ମୂର୍ଚ୍ଛନା, ସାମାନ୍ୟ ଉଚ୍ଛ୍ୱାସ। ହେ ମୋର କବିତା, ତୁମେ ନୁହେଁ କାଶ୍ମୀରର ଡାଲ୍ ହ୍ରଦ, ପପ୍ଲାର ପାଇନ୍ ଜଙ୍ଗଲ, ଉଟି ଅବା ନୈନିତାଲ। ତୁମେ ଗୋଟେ ପରିଚିତ ଗାଉଁଲି ସକାଳ। ହେ ମୋର କବିତା, ତୁମେ ନୁହେଁ କାଶ୍ମୀରର ଡାଲ୍ ହ୍ରଦ, ପପ୍ଲାର ପାଇନ୍ ଜଙ୍ଗଲ, ଉଟି ଅବା ଦୂର ନୈନିତାଲ। ତୁମେ ଗୋଟେ ପରିଚିତ ଗାଉଁଲି ସକାଳ। ଆଭରଣହୀନ ସବୁଜ ନୂତନ ନୀରବତା ପିଏ ଯା ଓଠୁ ଚୋଷି। ଅଶ୍ରୁସ୍ନିତ ଜୀବନର କଡ଼ା ଅଙ୍କ କଷି। ହଏଦର ପିଡ଼ିପି ଓ ଗୁଡ଼ାଖୁ ଘଷି। ମଧୁଭୋଇ କୁଶାଡୋରା ବା ହାଡ଼ି ବିଶ୍ୱାଳ। ତୁମେ କିଞ୍ଚିତ୍ ସ୍ୱପ୍ନ, ଟିକିଏ ସ୍ୱାଦ, ଟୋପାଏ ଅଶ୍ରୁ, ଚେହ୍ନାଏ ଆହ୍ଲାଦ। ଧନ୍ୟବାଦ।